ମାଛ ମୁଣ୍ଡ ଛେଞ୍ଚିଡ଼ା ତ ଆପଣମାନେ ବିଭିନ୍ନ ପ୍ରକାରର ଖାଇଥିବେ। ଥରେ ଏଇଭଳି ଭାବରେ ଶୀତ ଦିନିଆ ବନ୍ଧା କୋବି କି ନେଇ ମାଛ ମୁଣ୍ଡ ଛେଞ୍ଚିଡ଼ା ବନେଇକି ଦେଖନ୍ତୁ, ଗୋଟେ ଥାଳି ଜାଗାରେ ଆପଣମାନେ ଦୁଇ ଥାଳି ଗରମ ଭାତ ଖାଇନେବେ, ବହୁତ ହି ବଢ଼ିଆ ଲାଗିବ। ଭିଡିଓକୁ ପୁରା ଦେଖନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ ଭାବରେ କରିନେବେ। ଯଦି ଆପଣ ଭିଡିଓକୁ ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିନେବା। ବନ୍ଧା କୋବି ନେଇଛି, ଆଳୁ ନେଇଛି, ମାଛ ନେଇଛି, ରୋହି ମାଛ ନେଇଛି, ନାଞ୍ଜ ପିସ୍ ଗୋଟେ ପିସ୍ ନେଇଛି ଆଉ ପେଟି ପିସ୍ ମଧ୍ୟ ନେଇଛି, ପିଆଜ ଟମାଟର ଅଦା ରସୁଣ ନେଇଛି। ପ୍ରଥମେ ମାଛକୁ ପରିଷ୍କାର କରି ଧୋଇକି ଲୁଣ ହଳଦୀ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ମାଛକୁ ମ୍ୟାରିନେଟ୍ କରିନେବା। 5-10 ମିନିଟ୍ ଆପଣମାନେ ଏହାକୁ ଗୋଳେଇକି ରଖିନେବେ। ମାଛକୁ ଭାଜିବା ପାଇଁ ଆମେ ଏବେ କଡ଼େଇଟିକୁ ଗରମ କରିନେବା। କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ମାଛକୁ ଆପଣମାନେ ଭାଜିବେ, ମାଛ ଛେଞ୍ଚଡ଼ାରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତେଲ ଗରମ ହେଇଗଲାଣି, ମ୍ୟାରିନେଟ୍ କରି ରଖିଥିବା ମାଛ ପିସ୍ ଗୁଡ଼ିକୁ ଦେଇଦେବା। ମୁଁ ଏଠାରେ ରୋହି ମାଛ ନେଇଛି, ଆପଣଙ୍କର ମନ ପସନ୍ଦର ମାଛ ମଧ୍ୟ ଆପଣମାନେ ନେଇପାରିବେ, ଯେମିତିକି ଭାକୁର ମାଛ ହଉ, ମିରିକାଳି ମାଛ ହଉ, ଆପଣଙ୍କର ମନ ପସନ୍ଦର ମାଛ ନେଇଯିବେ। ମାଛକୁ ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ ମାଛ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ିକି ରଖିନେବ। ମାଛ ଭଜା ବିଲକୁଲ ରେଡି। ଗରମ ଗରମ ମାଛ ମୁଣ୍ଡ, ମାଛ ଲାଞ୍ଜ ପିସ୍, ପେଟି ପିସ୍ ସବୁଗୁଡ଼ିକୁ ମୁଁ ଏଠାରେ ଭାଜିକି ନେଇଯାଇଛି। ଆପଣମାନେ ଯଦି ଛେଞ୍ଚଡ଼ାରେ ଲାଞ୍ଜ ପିସ୍ ପକେଇବା ପାଇଁ ଚାହୁଁନାହାନ୍ତି ତାହେଲେ ସ୍କିପ୍ କରିନେବେ, ପେଟି ପିସ୍ ପକେଇଦେବେ। ଯେହେତୁ ଲାଞ୍ଜ ପିସ୍ରେ ବହୁତ କଣ୍ଟା ଥାଏ, ଯଦି ଆପଣଙ୍କର ପସନ୍ଦ ନାହିଁ ତାହେଲେ ସ୍କିପ୍ କରିନେବେ। ବନ୍ଧାକୋବି, ଆଳୁ, ଗ୍ରୀନ୍ ମଟର, ଟମାଟର ମୁଁ ଏଠାରେ ରଖିନେଇଛି ଆଳୁରୁ ଚୋପା ଛଡ଼େଇକି। ପ୍ରଥମେ ଆମେ ଆଳୁକୁ ସେଇ ଗରମ ତେଲରେ ଦେଇକି ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଦେଖନ୍ତୁ ଆଳୁ ତ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି, ଏହାକୁ ଏବେ କାଢି ନବ। ଭଜା ଆଳୁ ବିଲକୁଲ ଆମର ରେଡି ହେଇଗଲା। ଅଳ୍ପ ତେଲ ଅଛି, ତେଲ ତ ଆମର ଗରମ ହେଇଛି। କାଟିକି ରଖିଥିବା ବନ୍ଧା କୋବି କି ଆମେ ଦେଇକି ଭାଜି ନବା। ଭାଜିକି ଯଦି ଆପଣମାନେ ବନ୍ଧାକୋବି କି ମାଛ ଛେଞ୍ଚଡ଼ାଟି ବନେଇବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗରମ ତେଲରେ ଟିକେ ବନ୍ଧାକୋବି କି ଭାଜି ନେବେ। ମୁଁ ଏଠାରେ ଫାଳେ ବନ୍ଧାକୋବି କି କାଟିକି ନେଇଛି, ମିଡିୟମ ସାଇଜ୍ର ବନ୍ଧାକୋବିରୁ ଫାଳେ ବ୍ୟବହାର କରିଛି। ବନ୍ଧାକୋବି ଭାଜି ହେଇଗଲା ପରେ କ୍ୱାଣ୍ଟିଟି କମ୍ ହେଇଯାଏ, ବନ୍ଧାକୋବି ଟିକେ ସଫ୍ଟ ହେଇଯିବ, ଏହାକୁ ଏବେ ଆମେ କାଢି ନବା। ଏବେ ଚାଲନ୍ତୁ କଡ଼େଇରେ ଆଉ ଟିକେ ଆମେ ତେଲ ଦେଇଦେବା। 2-3 ଚାମଚ ତେଲ ଦେଇଦେବେ। ତେଲ ଗରମ ହେଇଗଲେ ଡାଲଚିନି ଗୁଜୁରାତି ଦେଇଦେବା, ଏହା ସହିତ ଗୋଟେ ବଡ଼ ଗୁଜୁରାତି ଦେଇଦେବା, ତେଜପତ୍ର 2-3 ଦେବେ, ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେବା। ଗୋଟା ମସଲା ଦେଇ ତେଲରେ ଟିକେ ଭାଜି ନେବେ। ଏହାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ମୁଁ ଏଠାରେ ଦେଇଦେଇଛି। ପିଆଜକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ରଖିଥିଲେ ସେଥିରୁ 2-3 ଚାମଚ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ଦେଇଦେବା। ଏବେ ଆମେ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ 1/2 ଚାମଚ, ଜିରା ଗୁଣ୍ଡ 1/2 ଚାମଚ, ଧନିଆ ଗୁଣ୍ଡ 1/2 ଚାମଚ ଦେଇଦେବା। ଏହା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୁଣ୍ଡ ମସଲା ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଟିକେ ଆମେ କଷି ନେବା। ଅଦା ରସୁଣର ରସ ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭଲ ଭାବରେ ଟିକେ କଷି ନେବେ। ଆବଶ୍ୟକ ପଡ଼ିଲେ 1/2 କପ୍ ଆପଣମାନେ ପାଣି ଦେଇଦେବେ। ପାଣି ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବା। ଯେହେତୁ ଆମେ ଗୁଣ୍ଡ ମସଲା ଦେଇଛନ୍ତି, 1/2 କପ୍ ପାଣି ଦେଇକି ଏହାକୁ ଭଲକି କଷି ନେବା। ଆମର ଭଲ ଭାବରେ କଷି ହେଇଗଲାଣି। କାଟିକି ରଖିଥିବା ଟମାଟର ଦେଇଦେବା। 2 ଛୋଟ ଛୋଟ ସାଇଜ୍ର ଟମାଟରକୁ ଏଭଳି ଭାବରେ ବଡ଼ ବଡ଼ ପିସ୍ କରିକି ମୁଁ ଏଠାରେ କାଟିକି ଦେଇଦେଇଛି। ଏହାକୁ ମଧ୍ୟ ଟିକେ ମସଲା ସହିତ ଭାଜି ନେବା। ଟମାଟର ଟିକେ ସଫ୍ଟ ହେଇଗଲେ ଭାଜିକି ରଖିଥିବା ବନ୍ଧାକୋବି ଆଳୁକୁ ଦେଇଦେବା। ଏହାକୁ ଟିକେ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ଭଜା ବନ୍ଧାକୋବି ଆଳୁକୁ ଟିକେ ଆମେ କଷି ନେବା। 2-3 ମିନିଟ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଭଲକି ଟିକେ ଆପଣମାନେ କଷି ନେବେ। ଯେତେ କଷିବେ ନା ସ୍ୱାଦଟି ବହୁତ ବଢ଼ିଆ ଲାଗିବ।
ଖାଇବା ପାଇଁ ମାଛ ମୁଣ୍ଡ ଛେଞ୍ଚେଡ଼ା ବନ୍ଧାକୋବି ଦେଇକି ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ବାସ୍ନା ତ ବହୁତ ବଢ଼ିଆ ହେଉଛି, ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ତ ମାର୍କେଟରେ ଫ୍ରେଶ ଫ୍ରେଶ ଗ୍ରୀନ ମଟର ଆସୁଛି, ନିହାତି ଭାବରେ ଆପଣମାନେ ପକେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଗ୍ରୀନ ମଟର ଦେଇ ଏହାକୁ ମଧ୍ୟ ଆଉ ଟିକେ ଭଲକି ଗୋଳେଇ ନେବା। ଭଲ ଭାବରେ କଷି ହେବା ପାଇଁ 2 ମିନିଟ୍ ଆପଣମାନେ କଭର କରିନେବେ, ଗ୍ୟାସର ଫ୍ଲେମକୁ ଲୋ କରିକି ବସେଇ ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା, ଭାଜିକି ରଖିଥିବା ମାଛରୁ ଆମେ ବଡ଼ ବଡ଼ କଣ୍ଟା ସବୁ ବାହାର କରିନେବା। ଏଭଳି ଭାବରେ କାଟିନେବେ, ଆଉ ଲାଞ୍ଚ ପିସ୍ ଯଦି ପକାଉଛନ୍ତି ତାହେଲେ ଭଲ ଭାବରେ ବାଛିଦେବେ, କଣ୍ଟା ସବୁକୁ ବାହାର କରିଦେବେ, ବଡ଼ କଣ୍ଟା ହଉ କିମ୍ବା ଛୋଟ କଣ୍ଟା ସବୁଗୁଡ଼ିକୁ ବାହାର କରିଦେବେ, ନଚେତ ଖାଇଲା ବେଳେ ଟିକେ ଅସୁବିଧା ହେବ। ସେଥିପାଇଁ ଆପଣମାନେ ଚାହିଁଲେ ଲାଞ୍ଜ ପିସ୍ ପକେଇବେ, ଯଦି ଭଲ ଭାବରେ ବାଛିକି ଦେଇପାରିବେ ତାହେଲେ ଆପଣମାନେ ପକେଇବେ, ନଚେତ ଏହାକୁ ସ୍କିପ୍ କରିନେବେ, କେବଳ ପେଟି ପିସ୍ ନେଇପାରିବେ, ନଚେତ ମୁଣ୍ଡ ପିସ୍ ମଧ୍ୟ ନେଇପାରିବେ। ଦେଖିପାରୁଥିବେ ଲାଞ୍ଜ ପିସ୍ରେ ବହୁତ କଣ୍ଟା ଥାଏ, ସେଥିପାଇଁ ଆପଣମାନେ ଭାଜିକି ଥଣ୍ଡା ହେଇଗଲା ପରେ ମାଛକୁ ଭଲ ଭାବରେ ବାଛି ନେବେ, କଣ୍ଟା ସବୁ ବାହାର କରିଦେବେ। ଏବେ ଚାଲନ୍ତୁ ଦେଖିନେବା, ଦେଖିପାରୁଥିବେ ବଢ଼ିଆ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ ମାଛ ମସଲା ଗୋଟେ ବଡ଼ ଚାମଚ ଦେଇଦେବା, ଏହା ସହିତ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବେ, ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛ ଯେତେବେଳେ ଆପଣମାନେ ଦେବେ ଭଲ ଭାବରେ ଚେକ୍ କରିନେବେ, କଣ୍ଟା ଯେମିତି ନ ରହେ, ନହେଲେ ଖାଇଲା ବେଳେ ଟିକେ ଅସୁବିଧା ହେବ, ଭଲ ଭାବରେ ଦେଖିକି ଆପଣମାନେ ଖାଇବେ। ଭଲକି ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବେ, ମାଛ ମୁଣ୍ଡ ବନ୍ଧାକୋବି ଭଲକି ଟିକେ ଆପଣମାନେ କଷି ନେବେ। କଷି ହେଇଗଲା ପରେ ମୁଁ ଏଠାରେ ଗରମ ପାଣି କରି ରଖିଥିଲି, ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେଇଦେବା। ମାଛ ମୁଣ୍ଡ ବି ସିଝିବ, ତା ସହିତ ଆଳୁ ଆମେ ଭାଜିକି ପକେଇଛନ୍ତି, ଆଳୁ ବି ଆମର ସିଝିବ, ସେଇ ଅନୁଯାୟୀ ଆପଣମାନେ ଗୋଟେ କପ୍ ପାଖାପାଖି ପାଣି ଦେଇଦେବେ, ବେଶୀ ପାଣି ଦେବେନି, ଗୋଟେ କପ୍ ପାଣି ଦେଇକି ଏହାକୁ ଭଲକି ଗୋଳେଇକି ଗ୍ୟାସର ଫ୍ଲେମକୁ ଲୋ କରିକି ବସେଇ ନେବେ। 5 ମିନିଟ୍ କଭର କରିକି ବସେଇଦେବେ, 5 ମିନିଟ୍ ପରେ ଆପଣମାନେ ଦେଖିବେ ମାଛ ମୁଣ୍ଡ ବନ୍ଧାକୋବି ସହିତ ବଢ଼ିଆ ଭାବରେ ସିଝିଯିବ, ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝିଯିବ। ଦେଖିପାରୁଥିବେ 5 ମିନିଟ୍ ଅଲରେଡି ହେଇଗଲାଣି, ଭଲକି ଏହାକୁ ଗୋଳେଇ ନେବା। ଦେଖନ୍ତୁ ଆଳୁ ଆମର ବଢ଼ିଆ ଭାବରେ ସିଝିଯାଇଛି, ତ ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଗ୍ୟାସଟିକୁ ବନ୍ଦ କରିନେବା, କଟା ଧନିଆ ପତ୍ର ଦେଇଦେବା। ଏହା ସହିତ ମୁଁ ଏଠାରେ ଡାଲଚିନି ଆଉ 2 ଗୁଜୁରାତିକି ଛେଚିକି ଦେଇଦେଇଛି। ଆପଣ ପାଖରେ ଯଦି ଗରମ ମସଲା ଗୁଣ୍ଡ ଅଛି ତାହେଲେ 1 ଚାମଚ ଦେଇଦେବେ, ମସଲା ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ବନ୍ଧାକୋବି ଦେଇକି ମାଛ ମୁଣ୍ଡ ଛେଞ୍ଚେଡ଼ା ବିଲକୁଲ ଆମର ରେଡି ହେଇଗଲା, ଖାଇବା ପାଇଁ ବହୁତ ଭଲ ଲାଗିବ, ନିହାତି ଭାବରେ ଆପଣମାନେ ଏହାକୁ ବନେଇକି ଖାଇବେ। ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।